ଏ ରକ୍ତ ରଖିଲି ମାଆକୁ ହତ୍ୟା କଲା ସୈତାନ ପୁଅ। ପାରିବାରିକ କଳହର କରୁଣ ପରିଣତି। କଟକ ଶ୍ରୀବିହାର କଲୋନୀରେ ପୁଅର କଟୁରୀ ଚୋଟରେ ପ୍ରାଣ ହରାଇଛନ୍ତି କନିକା ରଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀ ଭଞ୍ଜଦେଉ। ପରେଶ ଦେବୀଙ୍କୁ ତାଙ୍କ ଏକମାତ୍ର ପୁଅ ଗୋପାଳ ଧାରୁଆ କଟୁରୀ ଓ ଅନ୍ୟ ଏକ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛି। ପୂର୍ବରୁ ମଧ୍ୟ ଗୋପାଳ ପରେଶ ଦେବୀଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ପୋଲିସକୁ ଖବର ମଧ୍ୟ ଦିଆଯାଇଥିଲା, ତେବେ ପୋଲିସ ଗୋପାଳଙ୍କୁ ତାଗିଦ କରି ଛାଡ଼ି ଦେଇଥିଲା। ଆଜି ସକାଳ 8 ସମୟରେ ଏକ ଧାରୁଆ କଟୁରୀରେ ପରେଶ ଦେବୀଙ୍କୁ ଆକ୍ରମଣ କରିବା ସହିତ ହତ୍ୟା କରିଥିଲେ। ଏହି ସମୟରେ ପରେଶ ଦେବୀଙ୍କ ଝିଅ ମଧ୍ୟ ଘରେ ଉପସ୍ଥିତ ଥିଲେ। ଗୋପାଳଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ତାଙ୍କର ଭଉଣୀ ଓ ପଡ଼ୋଶୀ କହିଛନ୍ତି। ପାଟିତୁଣ୍ଡ ତ ମା ପୁଅର ସବୁବେଳେ ଲାଗିଥାଏ, ସବୁବେଳେ କାରଣ ହେଉଛି ପ୍ରପର୍ଟି ପ୍ଲସ୍ ଫ୍ୟାମିଲି, ଏ ଦୁଇଟା ପାଇଁ ତାଙ୍କୁ ସବୁବେଳେ ପାଟିତୁଣ୍ଡ। ମୋର ବାହାଘର ହେଇଥିଲା 2012, କିନ୍ତୁ ମୁଁ 2 ଏଠି ରହିଲି, କିନ୍ତୁ ସବୁବେଳେ ଯିବା ଆସିବା ମୋର ଥାଏ ସବୁବେଳେ। ସେ ପିଲା ରାଜାଙ୍କର ସେ ପୁଅ, ସେ ତାଙ୍କ ମୁଣ୍ଡ ବହୁତ ଆଗରୁ ଖରାପ ଅଛି, ତାଙ୍କର ପାରିବାରିକ ସମସ୍ୟା ବହୁତ ଅଧିକ। ସେମାନେ ରାଜା ଲୋକ ଯଦି ଖାଲି ଖାଇ ପିଇକି ବସିବେ ବୁଲିବେ ମଜା କରିବେ ଏମିତି କରନ୍ତି, ତେଣୁ ଏଇ 10-15 ତଳେ ସେ ଆମ ଘରକୁ, ଘର ଆଗରେ ରହୁଛି, ଆମ ଘରକୁ ଯାଇଥିଲେ। ସିଏ ଯାଇଥିଲେ ପହଞ୍ଚିଲେ କହିଲେ ଟିକେ କଫି ପିଇବା ମ୍ୟାଡ଼ାମ, ସେଠୁ ଆମ ଲୋକ ଆସୁଛନ୍ତି ଯଦି କଫି ପିଇ ଦିଅନ୍ତୁ। ତା'ପରେ ବହୁତ ସହିତ କଥାବାର୍ତ୍ତା କଲେ ଏବଂ ବିଭିନ୍ନ ସମୟରେ ଆମକୁ ସେ ବହୁତ ସମୟ ଡିଷ୍ଟର୍ବ କରନ୍ତି, ଯେଉଁଭଳି ଅଫିସ୍ ବାହାରିଲା ବେଳକୁ ଯାଇ ପହଞ୍ଚିବ ଟିକେ କଫି ଟିକେ ପିଇବା, ନାଇଁ ଏତେ ସମୟ ଆମେ ଦେଇପାରିବୁନି, ଆପଣ ଯାଆନ୍ତୁ। ତା'ପରେ ଲାଷ୍ଟ ଟାଇମ୍ ତା ପାଟିରୁ ବିଦା କରିଦେଇଥିଲି। ଗୋପାଳ ଘୋର ମାନସିକ ବିଷାଦ ମଧ୍ୟରେ ଗତି କରୁଥିଲେ। ସେ ଜଣକ ପରେ ଜଣେ 3 ବିବାହ କରିଥିଲେ, ତାଙ୍କର ଉଗ୍ର ଆଚରଣ ଯୋଗୁଁ ସମସ୍ତେ ଛାଡ଼ି ଚାଲି ଯାଇଥିଲେ। ହେଲେ ଏଥିପାଇଁ ଗୋପାଳ ସବୁବେଳେ ତାଙ୍କ ମାଆକୁ ଦାୟୀ କରିବା ସହ ଗାଳିଗୁଲଜ କରୁଥିଲେ, ଏପରିକି ଆଜକୁ 8 ତଳେ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ପାରିବାରିକ କଳହ ଏବଂ ମା ପୁଅଙ୍କ ମଧ୍ୟରେ ମାରପିଟ ହେଉଥିବା ସ୍ୱୀକାର କରିଛନ୍ତି ପରେଶ ଦେବୀଙ୍କ ବୋହୂ ଏବଂ ପୂର୍ବତନ ରୋଷେୟା। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅ ଗୋପାଳଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। ମୁଁ ଆଙ୍କ ଘରେ 6 ଆଗରୁ ରୋଷେଇ କରୁଥିଲି, ହଠାତ୍ ତା ପୁଅ ମୋତେ ବି ମାରିଛି। କିଛି ନାହିଁ, ମୁଁ ମୋର କାମ କରୁଥିଲି, ଏମିତି ରୁଟି ବେଲୁଥିଲି, ପଛଆଡ଼ୁ ଆସି ମୋତେ ବାହାର କଲା, ମୋ ବେକକୁ ବି ଧରିଦେଇଥିଲା। ସେଇଠି ଆଉ ଗୋଟେ ଝିଅଟା ଥିଲା ମଞ୍ଜୁଳା ନାୟକ ବୋଲିକି, ସିଏ ତା ଦ୍ୱାରା ମୁଁ ବଞ୍ଚିଲି, ନହେଲେ ସେ ମୋତେ ବି ମାରିଦେଇଥାନ୍ତା। ଏଇଟା 3 ତଳର କଥା କହୁଛି। ପରିବାର ଭିତରେ କିଛି ପ୍ରୋବ୍ଲେମ ଯୋଗୁଁ ସେ ରେଗୁଲାର ଝଗଡ଼ା ଝାଟି ତାଙ୍କର ଚାଲିଥିଲା, ମାଆଙ୍କର ପୁଅଙ୍କର ଏଠି ତାଙ୍କର ଝିଅ ମଧ୍ୟ ସାଙ୍ଗରେ ରହୁଛନ୍ତି, 3 ଏଠି ଘର ଭିତରେ ରହୁଥିଲେ। ଆଉ ମେନ୍ କାରଣ କ'ଣ ଅଛି ସେଇଟା ଆମେ ଏଷ୍ଟାବ୍ଲିଶ କରିବୁ। ଆଉ ଯେଉଁ ଅଛି ରେଗୁଲାର ଇଏ ଫାର୍ଷ୍ଟ ଇନ୍ସିଡେନ୍ସ ନାହିଁ, ରେଗୁଲାର ଆଗରୁ ବି ତାଙ୍କର ଏମିତି ଝଗଡ଼ା ଝଗଡ଼ା ହେଇଛି। ଆଉ ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ଆଜିର ଏ ସବୁ ଘଟଣାର କାରଣ ମେନ୍ କ'ଣ ଥିଲା। ଘର ଭିତରେ ଯେ ମା ପୁଅଙ୍କ କଳି ଦିନେ ଜୀବନ ନେଇଯିବ ତାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଓ ପଡ଼ୋଶୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।